ଫ୍ରେଣ୍ଡସ୍, 2024-25 ପାଇଁ ଆମ ବିଦ୍ୟାଳୟରେ ସ୍କୁଲ କ୍ୟାବିନେଟ୍ ଆମେ ଗଠନ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନନ୍ଦିନୀ ନାୟକଙ୍କ ଅଧ୍ୟକ୍ଷତାରେ ଆମେ ଚୟନ କରିଛନ୍ତି। ଏ ବର୍ଷର 2024-25 ପାଇଁ ସ୍କୁଲ କ୍ୟାବିନେଟ୍ ଗଠନ ହୋଇଛି। ଅର୍ଥାତ୍ ତମାମ ବର୍ଷ କିଏ କେଉଁ ଦାୟିତ୍ୱରେ ପିଲାମାନଙ୍କୁ ନେଇ, ତୁମ ଜୁନିୟର ସିନିୟର ପିଲାମାନଙ୍କୁ ନେଇ ସ୍କୁଲର ବିଭିନ୍ନ ବିଭାଗରେ କେମିତି ଆମେ କାର୍ଯ୍ୟ କରିବା, ସ୍କୁଲକୁ ଶୃଙ୍ଖଳିତ ଭାବେ ଆମେ ଆଗକୁ ନେବା, ବ୍ଲକରେ ଏବଂ ଜିଲ୍ଲାରେ ଆମ ବିଦ୍ୟାଳୟକୁ ଯେମିତି ଆମେ ଶୀର୍ଷରେ ପହଞ୍ଚାଇବା, ସେଥିପାଇଁ ଆମ ସ୍କୁଲ କ୍ୟାବିନେଟ୍ କାମ କରିବ। ତେଣୁ ପିଲେ, ତୁମେ ସମସ୍ତେ ଯେଉଁମାନେ ମୋ ପାଖରେ ଛିଡ଼ା ହେଇଛ, ସ୍କୁଲ କ୍ୟାବିନେଟ୍ର ମେମ୍ବର, ତୁମର ଦକ୍ଷତା, ତୁମର ପରାକାଷ୍ଠା ଦେଖିକି ତୁମକୁ ସ୍କୁଲ ପ୍ରଶାସନ ଏବଂ ତୁମ ବନ୍ଧୁମାନେ ଚୟନ କରିଛନ୍ତି। ତେଣୁ ଏ କ୍ୟାବିନେଟ୍ର ମୁଖ୍ୟ ଭାବରେ ଆମେ ପାଇଛେ ରାମବାବୁଙ୍କୁ। କ୍ଲାସ୍ 10ର ରାମ ଆମ ସମସ୍ତଙ୍କ ପ୍ରିୟ। ତେଣୁ ସେ ତାଙ୍କ ଟିମ୍କୁ ନେଇକରି କାର୍ଯ୍ୟ କରିବ। ଆମେ ତାକୁ ସମସ୍ତେ ସହାୟତା କରିବା। ତେଣୁ ରାମ ଏ ବର୍ଷର ଆମ ବିଦ୍ୟାଳୟର ମୁଖ୍ୟମନ୍ତ୍ରୀ ଭାବେ ଚୟନ ହୋଇଥିବାରୁ ସମସ୍ତେ ମଧ୍ୟ ତାକୁ କରତାଳି ଦେଇକି ସ୍ୱାଗତ କରିବା। ଏବେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କ ଟିମ୍କୁ ମିଶିକି କାମ କରିବେ, ତାହେଲେ ବୁଝି ନେବା। ରାମ। ଏଥର 2024-25 ଶିକ୍ଷାବର୍ଷ ପାଇଁ ଆମ ସ୍କୁଲରେ କ୍ୟାବିନେଟ୍ ଗଠନ କରାଯାଇଛି। ମୁଁ ଜ୍ୟୋତିରଞ୍ଜନ ମହାରଣା, ଜେକେ ସ୍ମୃତ ସରକାରୀ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ର। ଆମ ସ୍କୁଲରେ କ୍ୟାବିନେଟ୍ ମିଶନ ଗଠନ କରାଯାଇଥିବା ବେଳେ ମୋତେ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଛି। ଆମେ, ମୁଁ ଏବଂ ଆମ ମନ୍ତ୍ରୀ ସାଥୀମାନଙ୍କୁ ନେଇ ସ୍କୁଲର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଆମ ସ୍କୁଲର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଏବଂ ଏହି କାର୍ଯ୍ୟକୁ ପଥ ପ୍ରଦର୍ଶନ କରିବା ପାଇଁ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦାସ ମହୋଦୟଙ୍କୁ ଆମକୁ ଉପଦେଷ୍ଟା ଭାବରେ ରଖିବା ପାଇଁ ଆମେ ଅନୁରୋଧ କରୁଛୁ। ମୁଁ ଅନୁସନ୍ଧ୍ୟା, ଜେକେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଷ୍ଟମ ଶ୍ରେଣୀ ଛାତ୍ର। ଆମ ସ୍କୁଲର କ୍ୟାବିନେଟ୍ରେ ମୁଁ କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ରୂପେ କାର୍ଯ୍ୟ କରିବି। ମୁଁ ସୁସଞ୍ଜିତ ବିଶ୍ୱାଳ, ଜେକେ ଗଭର୍ଣ୍ଣମେଣ୍ଟ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ସ୍କୁଲ କ୍ୟାବିନେଟ୍ର ମୁଁ ଖାଦ୍ୟ ମନ୍ତ୍ରୀ ଭାବେ ଚୟନ ହୋଇଛି। ବିକାଶ। ମୁଁ ବିକାଶ ଦାସ, ଜେକେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର। ମୁଁ ଉପସ୍ୱାସ୍ଥ୍ୟ ମନ୍ତ୍ରୀ ଭାବେ କାର୍ଯ୍ୟ କରିବି। ତିରୁ। ମୁଁ ଦୁର୍ଗାପତି ମଲ୍ଲିକ, ଜେକେ ସିନିୟର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର। ମୁଁ ଏ ବର୍ଷ କ୍ୟାବିନେଟ୍ରେ ଶିକ୍ଷାମନ୍ତ୍ରୀ ରୂପେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି। ଗାୟତ୍ରୀ। ମୁଁ ବିଷ୍ଣୁପ୍ରିୟା ସାହୁ, କ୍ଲାସ୍ 10। ଏ ବର୍ଷ ସେ ଅନେକ କହିବା। ଏ ବର୍ଷ ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବାକୁ ଚୟନ ହୋଇଛି। ଶୀଘ୍ର ଆମର କାମ ଚାଲିছে। ଅଭିଷେକ। ମୁଁ ଅଭିପ୍ସା ପ୍ରିୟଦର୍ଶୀ ମଲ୍ଲିକ, କ୍ଲାସ୍ 10। ଏଇ ବର୍ଷ କ୍ୟାବିନେଟ୍ ଶିକ୍ଷା କ୍ୟାବିନେଟ୍ରେ ମୁଁ ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇବି। ଅଙ୍କିତା। ମୁଁ ଅଙ୍କିତା ସାହୁ, ଛାତ୍ରୀ। ମୁଁ ଏ ବର୍ଷ ଉପପରିବେଶ ମନ୍ତ୍ରୀ ଭାବେ କାର୍ଯ୍ୟ କରିବି। ମୁଁ ସୋନାଲି ସୁଭସ୍ମିତା ପ୍ରଧାନ, କ୍ଲାସ୍ 9। ମୁଁ ଏ ବର୍ଷ କ୍ୟାବିନେଟ୍ରେ ପରିବେଶ ମନ୍ତ୍ରୀ ଭାବେ କାର୍ଯ୍ୟ କରିବି। ମୁଁ ଅନୁପ୍ରିୟା ସାହୁ, କ୍ଲାସ୍ 8। ମୁଁ ଏ ବର୍ଷ ଉପକ୍ରୀଡ଼ା ମନ୍ତ୍ରୀ ଭାବେ କାର୍ଯ୍ୟ କରିବି। ଖୁସି। ମୁଁ ସ୍ନେହା ସୁଚରିତା ମଲ୍ଲିକ, କ୍ଲାସ୍ 8ର ଛାତ୍ରୀ। ମୁଁ ଏ ବର୍ଷ ସ୍କୁଲ କ୍ୟାବିନେଟ୍ରେ ଉପଶିକ୍ଷା ମନ୍ତ୍ରୀ ରୂପେ କାର୍ଯ୍ୟ କରିଛି। ମୁଁ ପ୍ରିୟଙ୍କା ମଲ୍ଲିକ, କ୍ଲାସ୍ 7ର ଖାଦ୍ୟ ମନ୍ତ୍ରୀ ଭାବେ ମୁଁ କାର୍ଯ୍ୟ କରୁଛି। ଯେତେବେଳେ ଖାଦ୍ୟ ଆମର ପରିବେଷଣ ହବ, ତାହେଲେ ପିଲାଙ୍କ ପାଖରେ ରହିବ। ପିଲା ଯେମିତି ହ୍ୟାଣ୍ଡ ୱାଶ କରିବେ, ହେଲା, ଆଉ ଯେମିତି ଭଲ ଭାବରେ ଧୋଇବେ, ହେଲା। ତମେ ଏବଂ ଦୁଇ ଜଣ ଯାକ ଖାଦ୍ୟମନ୍ତ୍ରୀ, ମୁଁ ବି ପାଖରେ ରହିବି। ସମସ୍ତେ ମିଳିମିଶି ଆମେ କାମ କରିବା। ତ ଫ୍ରେଣ୍ଡସ୍, ସମସ୍ତେ ସମସ୍ତଙ୍କ କାମ ତମେ ବୁଝିଗଲ ତ? ୟା ପରେ ଆମେ ପରବର୍ତ୍ତୀ ସମୟରେ ପୁଣି ବୈଠକ କରିବା। କାହାର କେଉଁ କାମ ଆମେ ଯେଉଁ ତୁମ ଯାହା ପ୍ରୋବ୍ଲେମ୍ ହେବ, ତମେ ମୋର ପରାମର୍ଶ ନେଇପାରିବ। ତ ଏବେ ଆମେ ସମସ୍ତେ ଗୋଟେ କାର୍ଯ୍ୟ ଆରମ୍ଭ ପୂର୍ବରୁ କ'ଣ କରାଯାଏ? ଶପଥ ନିଆଯାଏ। ତାକୁ କୁହାଯାଏ ଓଥ୍ ଟେକିଂ ସେରେମନି। ତ ସମସ୍ତେ ହାତ ଏମିତି ବଢ଼େଇବା ଆଉ ଓଥ୍ ନେବା। ମୁଁ ଯାହା କହିବି, ତମେ ସମସ୍ତେ ମୋ ସହିତ କହିବେ। ଆମ୍ଭେ ଈଶ୍ୱରଙ୍କ ନାଁରେ ଶପଥ କରୁଛୁ କି ଏ ବର୍ଷ ଆମ୍ଭ ଜେକେଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ଆମ୍ଭ ସମସ୍ତଙ୍କୁ ସ୍କୁଲ କ୍ୟାବିନେଟର ସଦସ୍ୟ ସଦସ୍ୟା ଭାବେ ସ୍କୁଲ କର୍ତ୍ତୃପକ୍ଷ ମନୋନୀତ କରିଛନ୍ତି। ଆମ୍ଭେ ପ୍ରତିଶ୍ରୁତି ଦେଉଛୁ କି ଆମ୍ଭର ସାମର୍ଥ୍ୟ ଅନୁଯାୟୀ ଆମ୍ଭର ସାଥୀ ଓ ପିଲାମାନଙ୍କୁ ନେଇ ସ୍କୁଲର ବିକାଶ କାର୍ଯ୍ୟରେ ସହଯୋଗ କରିବି। ନିଷ୍ଠାପର ଭାବରେ ସବୁ କାର୍ଯ୍ୟକୁ ତୁଲାଇବା ପାଇଁ ଆମେ ଯତ୍ନବାନ ହେବୁ। ଯେଉଁଠି ସମସ୍ୟା ରହିବ, ଯେଉଁଠି ସମସ୍ୟା ରହିବ, ଆମର ଉପଦେଷ୍ଟା ଆମର ଉପଦେଷ୍ଟା ଶ୍ରୀଯୁକ୍ତ ଦାସ ମହୋଦୟ ଶ୍ରୀଯୁକ୍ତ ଦାସ ମହୋଦୟ ଓ ଓ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷୟିତ୍ରୀ ନନ୍ଦିନୀ ମ୍ୟାମଙ୍କ ଠାରୁ ନନ୍ଦିନୀ ମ୍ୟାଡ଼ାମଙ୍କ ଠାରୁ ପରାମର୍ଶ ନେଇ ପରାମର୍ଶ ନେଇ ଆମର କର୍ତ୍ତବ୍ୟକୁ ଆମର କର୍ତ୍ତବ୍ୟକୁ ସୁଚାରୁ ରୂପେ ସୁଚାରୁ ରୂପେ ସମ୍ପନ୍ନ କରିବୁ। ସମ୍ପନ୍ନ କରିବୁ। ପୁଣି ପୁଣି ସ୍କୁଲର ବିକାଶ ପାଇଁ ସ୍କୁଲର ବିକାଶ ପାଇଁ ଆମେ ନିରନ୍ତର ଭାବରେ କାର୍ଯ୍ୟ କରିବୁ। ଆମେ ନିରନ୍ତର ଭାବେ କାର୍ଯ୍ୟ କରିବୁ। ଧନ୍ୟବାଦ।